ଭାରତର ସୂର୍ଯ୍ୟ ମିଶନ ଆଉ ଏକ ମାଇଲ ଖୁଣ୍ଟକୁ ଅତିକ୍ରମ କରିଛି। 178 ଦିନରେ ପ୍ରଥମ ହାଲୋ ଅର୍ବିଟ ପରିକ୍ରମା ପୂରଣ କଲା ଆଦିତ୍ୟ ଏଲୱାନ। ଏନେଇ ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ତେବେ ଗତ ବର୍ଷ ସେପ୍ଟେମ୍ବର 2ରେ ଉତ୍କ୍ଷେପଣ ପରେ ଗତ ଜାନୁଆରୀ 6 ତାରିଖରେ ପ୍ରଥମ ଲାଗ୍ରାଞ୍ଜିଆନ ପଏଣ୍ଟରେ ପହଞ୍ଚିଥିଲା ଆଦିତ୍ୟ ଏଲୱାନ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଏହାକୁ ଏକ ହାଲୋ ଅର୍ବିଟରେ ଅବସ୍ଥାପିତ କରାଯାଇଥିଲା। ଆଉ ଏହାରି ଭିତରେ ସୂର୍ଯ୍ୟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଫଟୋ ଇସ୍ରୋକୁ ପଠାଇ ସାରିଛି ଭାରତର ଏହି ସୋଲାର ଅବଜରଭେଟରୀ। ତେବେ ଏହାକୁ ନିଜ ଗତିପଥରେ ବଜାୟ ରଖିବା ପାଇଁ ଫେବୃଆରୀ 22 ଓ ଜୁନ 7 ତାରିଖ ପରେ ଆଜି ତୃତୀୟ ଷ୍ଟେସନ କିପିଂ ମାନ୍ୟୁଭର କରାଯାଇଛି। ସଫଳତାର ସହ ଆଦିତ୍ୟ ଏଲୱାନକୁ ଦ୍ୱିତୀୟ ଅର୍ବିଟରେ ଅବସ୍ଥାପିତ କରିଛି ଇସ୍ରୋ। ସୂଚନାଯୋଗ୍ୟ ଯେ ସୂର୍ଯ୍ୟର ବିଭିନ୍ନ ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଥିବା ଆଦିତ୍ୟ ଏଲୱାନ ଆଗାମୀ 5 ବର୍ଷ ପାଇଁ ନିରନ୍ତର କାର୍ଯ୍ୟ କରିବ ବୋଲି ଯୋଜନା ରହିଛି।